ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବେଦିରୁ ଉଠି ଜଙ୍ଗଲକୁ ଧାଇଁ ପଳାଇଲା ବର। ପାଞ୍ଚ ଘଣ୍ଟା ପରେ ଖୋଜି ପାଇଲା ପୋଲିସ, କିନ୍ତୁ କାରଣ ଥିଲା ଏମିତି। ବାହା ହେବାକୁ ଆସିଥିବା ଜଣେ ବର ସାତ ଫେରା ନେବା ପୂର୍ବରୁ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ, କାରଣ ଘର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତା ମିଳିନଥିଲା। ପାଞ୍ଚ ଘଣ୍ଟା ପରେ ପୋଲିସ ଯୁବକକୁ ଖୋଜି ବାହାର କରିଥିଲା। ବରଯାତ୍ରୀଙ୍କୁ ମନ ମୁତାବକ ଖାଇବା ନ ମିଳିବାରୁ ପାଟିତୁଣ୍ଡ ହୋଇଥିଲା। କନ୍ୟା ପକ୍ଷ ଓ ବରପକ୍ଷ ମଧ୍ୟରେ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଶେଷକୁ ମାରପିଟ ଯାଏ ମଧ୍ୟ କଥା ଯାଇଥିଲା। ଏଥିରେ ବର ରାଗିଯାଇ ମଣ୍ଡପ ଛାଡ଼ି ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। ପୁଲିସ ଆସି ମାମଲା ଥଣ୍ଡା କରିଥିଲା ଓ ବର ଖୋଜିବା ଆରମ୍ଭ କରିଥିଲା। ପ୍ରାୟ ପାଞ୍ଚ ଘଣ୍ଟା ପରେ ପୁଲିସ ବରକୁ ଖୋଜିବାରେ ସଫଳ ହୋଇଥିଲା। ଏହାପରେ ଉଭୟ ପକ୍ଷର ବୁଝାମଣା ପରେ ରାତିରେ ବିବାହ ସମ୍ପନ୍ନ ହୋଇଥିଲା। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ରାମପୁରରେ। ଏକ ଏହିଭଳିଆ ଚାଞ୍ଚଲ୍ୟକର ଘଟଣା ଘଟିଛି ଯାହାକି ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ମହିପାଲ ବରଯାତ୍ରୀ ଧୂଳିଆଗଞ୍ଜ ଗାଁକୁ ହିଁ ଆସିଥିଲେ। ବରଯାତ୍ରୀ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ବରଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବରଯାତ୍ରୀଙ୍କୁ ଖାଇବାକୁ ଦିଆଯାଇଥିଲା, କିନ୍ତୁ ମନ ମୁତାବକ ଖାଇବା ନ ମିଳିବାରୁ ବରଯାତ୍ରୀ ରାଗିଯାଇଥିଲେ ଓ ହଙ୍ଗାମା କରିଥିଲେ। କନ୍ୟା ପକ୍ଷକୁ ଖରାପ ଲାଗିଥିଲା। ଏହାପରେ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଦୁଇ ପକ୍ଷ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ମାମଲା ଅଧିକ ବିଗିଡ଼ି ଯିବା ଦେଖି ବର ନିଜ ସାଙ୍ଗସାଥୀକୁ ନେଇ ମଣ୍ଡପରୁ ଜଙ୍ଗଲକୁ ଚାଲିଯାଇଥିଲା। ବର ପଳାଇଯିବା ପରେ କିଛି ଗ୍ରାମବାସୀ ତାଙ୍କୁ ପିଛା କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ମାମଲା ଥାନାରେ ପହଞ୍ଚିଥିଲା। ପୁଲିସ ବରକୁ ଖୋଜିବା ଆରମ୍ଭ କଲା। ପୁଲିସ ରାତିରେ ଜଙ୍ଗଲରେ ବରକୁ ଖୋଜାଖୋଜି କଲା ଓ ରାତି ପ୍ରାୟ 12ଟାରେ ପୁଲିସ ବରକୁ ପାଇଥିଲା। ଉଭୟ ପକ୍ଷ ତରଫରୁ ରାତିରେ ପଞ୍ଚାୟତ ବସିଥିଲା। ଏହାପରେ ଉଭୟ ପକ୍ଷର ବୁଝାମଣା ପରେ ବାହାଘର ସମ୍ପନ୍ନ ହୋଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଟାଇମ୍ରେ ବାହାଘରକୁ ନେଇକି ଏଇଭଳିଆ ବହୁତ କିଛି କାଣ୍ଡ ଦେଖିବାକୁ ମିଳିଥାଏ, ବରଘର ହେଉ କି କନ୍ୟାଘର ତରଫରୁ ହେଉ। ନିଶ୍ଚିତ ଭାବରେ ଯାହାଫଳରେ ଏଠି ବରଘର ବାଲା ରାଗିଯାଇଛନ୍ତି ଆଉ ବର ବେଦିରୁ ହିଁ ପଳାଇଯାଇଛି ଜଙ୍ଗଲକୁ। ଖାଇବାର ଯେଉଁ ରହିଛି ଖାଇବାକୁ ତାଙ୍କୁ ଠିକ୍ଠାକ୍ ମିଳିନଥିଲା। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, କ'ଣ ବରଘର ତରଫରୁ ଏମିତି କରିବା ଠିକ୍ ଥିଲା ନା ଭୁଲ ଥିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ